କାଲି ଯୋଉ ମନା କରୁଛି ଦହିବରା ଆଳୁ ଦମ ଖାଇବିନି ଦେଇଦେଲୁ ମୋ ପଛପଟରୁ ଘୁକୁନି ବାହାରି ଗଲାଣି। ଦେଖା ଆବେ ଆଡେ କଣ ଦେଖୁଛୁ ଆବେ 13ଟା ମିସ୍ କଲ୍ 14ଟା ଏସଟିଡି କଲ୍ ଲୋକାଲ କଲ୍ ତା ସାଙ୍ଗରେ ଭାଇବ୍ରେଟ୍ ପୁଣି ଚାଲିଛି। ଏ ସାଙ୍ଗ ଆଇଲୁ ଆବେ ମୁଁ କୁଆଡେ ଯିବେ? ଆବେ ଆ ଟିକେ ଜଗିବୁ ସେଠି ନାଇଁ କବାଟ ସବୁ ମେଲା। ଘର ମାଲିକକୁ 100 ଥର କହିଲିଣି ତା ମା ଶୁଣିଦେଲା କି? ହଁ ସେ ଶୁଣୁବେ ମୁଁ କହୁଛି ଗୋଟେ କବାଟ ନଗା କିଏ କେତେବେଳେ ଦେଖିଦେବ ଗୋଟେ କନା ଟଙ୍କା ଦେଇଛି କନା ତୁ କରୁଥିଲ ପଛେ ଆ ଟିକେ ଚାଲ ଚାଲ ମନା କରି ଦହିବରା ଖାଇବି ଦହିବରା ହେ ଆଡକୁ ଟିକେ ଅନା ଆଡକୁ ମୁଁ କାହିଁକି କରିବି ସେଠୁ ତୁ ଯାଉନୁ ଭିତରକୁ। ଆବେ ଯେମିତି ମନ୍ଦିରରେ ଶିବଙ୍କୁ ଷଣ୍ଢ ଅନାଇ ତୁ ସେମିତି ଆଡକୁ ଅନା ସାଡକୁ ନୁହଁ। ବୋଲ ସାଙ୍ଗ ଟିକେ କଲ୍ ମୁଁ କଣ ଖୋଲିବି? ହଁ ଆବେ ଚପଲ ଖୋଲ ବେ ଧ ଧ ଧ ନେ ଯା ଆଉ କଣ ଲୁଙ୍ଗି ଖୋଲିବି? ନାଇଁ ଆଉ କି ଦରକାର ନାହିଁ ତୁ ଆଡେ ଅନା।